ମୋର ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କୁ ଏପରି ଏକ ବ୍ୟକ୍ତିଙ୍କ ନିକଟକୁ ନେବା ପାଇଁ ଚାହୁଁଅଛି, ଯିଏକି ସକ୍ଷମ ଅଛନ୍ତି ଆମମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ। ସେ ଆପଣା ବାହୁ ବିସ୍ତାର କରି ଆମ ସମସ୍ତଙ୍କୁ ଅପେକ୍ଷା କରିଅଛନ୍ତି ତାଙ୍କର ସେହି ପ୍ରେମରେ ଆଲିଙ୍ଗନ କରିବା ପାଇଁ। ଏଥିପାଇଁ ଆପଣଙ୍କୁ ଏବଂ ମୋତେ କୌଣସି ଧର୍ମକର୍ମ କିମ୍ବା କୌଣସି ପ୍ରକାରର କ୍ରିୟା କରିବାର ଆବଶ୍ୟକ ନାହିଁ। କେବଳ ଆମମାନଙ୍କୁ ଗୋଟିଏ ବିଷୟ କରିବାର ଆବଶ୍ୟକ ଅଛି, ତାହା ହେଉଛି ସେହି ବ୍ୟକ୍ତିଙ୍କ ଠାରେ ବିଶ୍ୱାସ। ଏବଂ ସେହି ବ୍ୟକ୍ତି ହେଉଅଛନ୍ତି ଅନନ୍ତକାଳୀନ ରାଜା, ସେହି ବ୍ୟକ୍ତି ହେଉଅଛନ୍ତି ଶାନ୍ତିର ରାଜକୁମାର, ଏବଂ ସେହି ବ୍ୟକ୍ତି ହେଉଅଛନ୍ତି ସେହି ପବିତ୍ର ବ୍ୟକ୍ତି ଈଶ୍ୱରଙ୍କ ଠାରୁ ନିର୍ଗତ ଯୀଶୁଖ୍ରୀଷ୍ଟ। ଈଶ୍ୱରଙ୍କର ବାକ୍ୟ କହେ, ଯୋହନ 3:16 ପଦ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୋର ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଖ୍ରୀଷ୍ଟ ଆମମାନଙ୍କୁ ଏକ ସାଧାରଣ ଜୀବନ ଅତିବାହିତ କରିବା ନିମନ୍ତେ ଆହ୍ୱାନ କରିନାହାନ୍ତି, କିନ୍ତୁ ସେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି ତାହାଙ୍କ ସହିତ ଜୀବନର ଆନନ୍ଦକୁ ପୂର୍ଣ୍ଣ କରିବା ନିମନ୍ତେ। ସେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି ତାହାଙ୍କୁ ବିଶ୍ୱାସ କରି ଆମମାନେ ଏକ ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ। କାରଣ ବାକ୍ୟ କହେ, ଯୀଶୁଖ୍ରୀଷ୍ଟ ଏହି ପୃଥିବୀରେ ଆସିଲେ ଧାର୍ମିକମାନଙ୍କ ନିମନ୍ତେ ନୁହେଁ, କିନ୍ତୁ ସେ ଏହି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ ପାପୀମାନଙ୍କର ପରିତ୍ରାଣ ନିମନ୍ତେ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସୁସ୍ଥ ବ୍ୟକ୍ତିଠାରେ ବୈଦ୍ୟଙ୍କର କିଛି ଆବଶ୍ୟକ ନାହିଁ, କିନ୍ତୁ ଅସୁସ୍ଥ ବ୍ୟକ୍ତିଙ୍କଠାରେ ଖ୍ରୀଷ୍ଟଙ୍କର ଆବଶ୍ୟକ ଅଛି। ତେଣୁ ମୁଁ ଆଜି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଅଛି, ଏହି ପୃଥିବୀରେ ଅନେକ ପ୍ରକାରର ଠାକୁର, ଅନେକ ପ୍ରକାରର ଭଗବାନ ଥାଇପାରନ୍ତି, କିନ୍ତୁ ଆମେ କ'ଣ ପାଇଁ ଯୀଶୁଙ୍କୁ ବିଶ୍ୱାସ କରୁ? କାରଣ ସେ ହେଉଛନ୍ତି ଏକମାତ୍ର ପବିତ୍ର ବ୍ୟକ୍ତି, ଯିଏକି ମୃତ୍ୟୁବରଣ କଲେ ଏବଂ ପୁଣି ଥରେ ସେ ପୁନର୍ଜୀବିତ ହୋଇଅଛନ୍ତି। ମୋର ପ୍ରିୟମାନେ, ଆମେମାନେ କ'ଣ ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ ତାହାର ଏକ ଜୀବନ୍ତ ଉଦାହରଣ ହେଉଛି, ଅନେକ ବ୍ୟକ୍ତି ପୃଥିବୀରେ ଜନ୍ମଗ୍ରହଣ କଲେ, କିନ୍ତୁ ସମସ୍ତେ ମୃତ୍ୟୁବରଣ କଲେ, କିନ୍ତୁ ଏକମାତ୍ର ବ୍ୟକ୍ତି ଯୀଶୁଖ୍ରୀଷ୍ଟ, ଯିଏକି ମୃତ୍ୟୁବରଣ କରି 3 ଦିନ ପରେ ସେ ପୁନର୍ଜୀବିତ ହୋଇଅଛନ୍ତି। ମୃତ୍ୟୁକୁ ସେ ଗ୍ରାସ କରିଅଛନ୍ତି। ଆଜି ଆମମାନଙ୍କ ମଧ୍ୟରେ ଆଉ ମୃତ୍ୟୁ କର୍ତ୍ତାପଣ କରୁନାହିଁ, କାରଣ ତାହାଙ୍କ ପୁନର୍ଜୀବିତ ଦ୍ୱାରା ଆଜି ଆମେମାନେ ତାହାଙ୍କଠାରେ ବିଶ୍ୱାସ କରୁଅଛୁ। ହୋଇପାରେ ଆଜି ଆପଣମାନେ ଅନେକ ପ୍ରକାର ଚିନ୍ତା, ଦୁର୍ଦ୍ଦଶା, ଆଶାହୀନର ଜୀବନଯାପନ କରିପାରନ୍ତି, କିନ୍ତୁ ମନେ ରଖନ୍ତୁ, ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ଏକ ଉତ୍ତମ ଭବିଷ୍ୟତକୁ ନିର୍ମାଣ କରିଅଛନ୍ତି। ସେ ଆମମାନଙ୍କର ଭବିଷ୍ୟତକୁ ମଙ୍ଗଳର କରିଅଛନ୍ତି, କାରଣ ତାହାଙ୍କର ବାକ୍ୟ କହେ ସେ ଆମମାନଙ୍କୁ ଅମଙ୍ଗଳର ନୁହେଁ, କିନ୍ତୁ ମଙ୍ଗଳର ଭବିଷ୍ୟତ ଦେଇଅଛନ୍ତି। ଆଜି ଯେଉଁମାନେ ଆଶାହୀନ ଅଛନ୍ତି, ଆଜି ଯେଉଁମାନେ ଦୁର୍ଦ୍ଦଶାରେ ଅଛନ୍ତି, ଆଜି ଯେଉଁମାନେ ନିରାଶ ଅଛନ୍ତି, ଆପଣମାନଙ୍କ ପାଇଁ ଏକ ଖୁସି ଖବର, ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ, ତାହାଙ୍କ ରକ୍ତରେ ବିଶ୍ୱାସ କରନ୍ତୁ, କାରଣ ତାହାଙ୍କ ରକ୍ତ ଆମମାନଙ୍କୁ ସମସ୍ତ ପାପରୁ ମୁକ୍ତ କରିଅଛି। ଏବଂ ଏହା ହିଁ ହେଉଛି ଖ୍ରୀଷ୍ଟୀୟ ବିଶ୍ୱାସ। କାରଣ ଯୀଶୁଖ୍ରୀଷ୍ଟ କୌଣସି ଧର୍ମ ସୃଷ୍ଟି କରିନଥିଲେ, କିନ୍ତୁ ସେ ଆମମାନଙ୍କ ପାଇଁ ଏକ ପଥ ନିରୂପଣ କରିଅଛନ୍ତି। କାରଣ ବାକ୍ୟ କହେ ସେ ହିଁ ଏକମାତ୍ର ପଥ, ସତ୍ୟ ଏବଂ ଜୀବନ। ଆଜି ଆପଣମାନଙ୍କ ଜୀବନରେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ, କାରଣ ସେ ହିଁ ମୁକ୍ତିକର୍ତ୍ତା ଅଟନ୍ତି ଏବଂ ସେ ହିଁ ପରିତ୍ରାଣକର୍ତ୍ତା ଅଟନ୍ତି।